ଆଜି ଆମେ ଓଡ଼ିଶା ବାହାରର ଗୋଟେ ବହୁତ ହି ଟେଷ୍ଟି ରେସିପି ବନେଇବା, ଯେଉଁଟାକି ଦହି ହାଲୁଆ। ଆପଣ କେବେ ବି ଶୁଣିନଥିବେ କି କେବେ ବି ଖାଇନଥିବେ, କିନ୍ତୁ ଥରେ ବନାନ୍ତୁ, ଦେଖିବେ ସବୁବେଳେ ବନେଇକି ଖାଇବେ। ବନେଇବାଟା ବହୁତ ହି ଇଜି ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଓଷା ବାର ବ୍ରତରେ ସବୁବେଳେ ଆପଣ ବନେଇକି ଖାଇପାରିବେ। ସ୍ପେଶିଆଲି ନବରାତ୍ରି ଆଗକୁ ଆସୁଛି, ଆପଣ ବନାନ୍ତୁ, ଭୋଗ ଦିଅନ୍ତୁ, ତାପରେ ଆପଣ କମେଣ୍ଟରେ ଲେଖିବେ କେମିତି ବନିଛି। ଚାଲନ୍ତୁ ଆଜି ବନେଇବା ଆମେ ଦହି ହାଲୁଆ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆଉ ଛୋଟିଆ ଲାଇକ୍ଟେ କରିବେ, କମେଣ୍ଟ କରିବେ। ଚାଲନ୍ତୁ ବନେଇବା। ମୁଁ ଏଇଠି ନେଇଛି 1 କପ୍ ଦହି। ଆପଣ ଚେଷ୍ଟା କରିବେ ଶୁଖିଲା ଦହି ନେବାକୁ। ତ ଏଇ ଯେଉଁ ଦହି ଅଛି ଆମର ଟିକେ ଓଦାଳିଆ ଅଛି, ଆକୁ ଆମେ କ'ଣ କରିବା, ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ କିମ୍ବା ଆପଣଙ୍କର ସଫା ହ୍ୱାଇଟ୍ କପଡ଼ା ଥିବ ସେଥିରେ ଆପଣ କ'ଣ କରିବେ ନା ଦହିକୁ ଭଲସେ ଛାଙ୍କି ନେବେ। ତ ଏଇଠି ଦେଖନ୍ତୁ ଦହିରୁ ପାଣି ଯେତିକି ଏକ୍ସଟ୍ରା ଥିଲା ତା'ର ପାଣି ବାହାରିବା ଷ୍ଟାର୍ଟ ହେଇଗଲା। ତାକୁ ଆମେ 5ରୁ 10 ମିନିଟ୍ ଆମେ ତାକୁ ଗୋଟେ ଭାରି ଜିନିଷ ଗୋଟେ ଉପରେ ଚାପା ଦେଇକି ଆମେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ସେପଟେ ଚାଲନ୍ତୁ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ଏଇଠି ମୁଁ କିଛି ନେଇଛି ଡ୍ରାଏ ନଟ୍ସ, ଯେଉଁଟାକି ଆମର ଦେଶୀ ବାଦାମ ନେଇଛି, ଯେଉଁଟାକି ପିନଟ୍ ଆଉ କାଜୁ ଆଉ ଆଲମଣ୍ଡସ୍ କିଛି ନେଇଛି। ତାକୁ ସବୁ ମିଶାଇକି ଆମେ କ'ଣ କରିବା ନା ଗୋଟେ ଦରଦରା ପାଉଡ଼ର ବନେଇବା। ଏପଟେ ଗୋଟେ ପ୍ୟାନ୍ରେ ଆମେ 2 ଚାମଚ ଦେଶୀ ଘିଅ ନେବା। ସେଥିରେ ଆମେ ଯେଉଁ ଦରଦରା ପାଉଡ଼ର ବନେଇଥିଲେ ତାକୁ ଆମେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ସ୍ଲୋରେ ରଖିବେ, କାହିଁକି ନା ଯେହେତୁ ଆମର ବାଦାମର ପାଉଡ଼ର ଗୁଡ଼ା ଯେଉଁଟାକି ଆମର ପୋଡ଼ି ଯାଇପାରେ। ତ ଏଇଭଳି ଭାବରେ ଧୀରେ ଧୀରେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବେ। ଏଥିରେ ଆମେ ଆଡ଼୍ କରିବା 3ରୁ 4 ଚାମଚ ସୁଜି। ଆପଣ ସୁଜି ଜାଗାରେ ବେସନ ମଧ୍ୟ ନେଇପାରିବେ କିମ୍ବା ସୁଜିକୁ ସ୍କିପ୍ କରିପାରିବେ। ଓଷା ବାର ବ୍ରତରେ ଆପଣ ଯେତେବେଳେ ଚାହିଁବେ ସେତେବେଳେ ବନେଇକି ବି ଖାଇପାରିବେ। ତ ଏବେ ସୁଜି ସହିତ ମିକ୍ସ କରିକି ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବା। ଏଥିରେ ଆମେ ଆଡ଼୍ କରିବା ନଡ଼ିଆ ଗୁଣ୍ଡ। ମୁଁ ଏଠି ନେଇଛି 4 ଚାମଚ। ଆପଣ ଫ୍ରେଶ୍ ନଡ଼ିଆ ମଧ୍ୟ କରିକି ନେଇପାରିବେ। ନଡ଼ିଆ ଗୁଣ୍ଡ ଟିକେ ଆଡ଼୍ କଲେ ତା'ର ଟେଷ୍ଟଟା ଟିକେ ବହୁତ ବଢ଼ିଆ ଆସେ। ଯଦି ଆପଣ ଡ୍ରାଏ ନଟ୍ସ କିଛି ଆପଣ ୟୁଜ୍ କରିବାକୁ ଚାହୁଁନାହାନ୍ତି ତ ଖାଲି ନଡ଼ିଆ କୋରାରେ ଆପଣ ବନେଇ ପାରିବେ। ଖାଲି ନଡ଼ିଆ କୋରା ସହିତ ସୁଜି କିମ୍ବା ବେସନ ଆଡ଼୍ କରିକି ବି ବହୁତ ଟେଷ୍ଟି ଲାଗେ। ଏବେ ଆମର ସବୁ ମିଶ୍ରଣଟା ବଢ଼ିଆ ସେ ଆମର ଭାଜି ହେଇଯାଇଛି। ଏବେ ତାକୁ ଆମେ କ'ଣ କରିବା ନା ଗୋଟେ ପ୍ଲେଟ୍କୁ କାଢ଼ିବା, ତାକୁ ଥଣ୍ଡା ହେବାକୁ ଛାଡ଼ିବା। ଏପଟେ ଆମେ ଯେଉଁ ଦହିରୁ ପାଣି ଏକ୍ସେସ୍ ପାଣି ଆମେ କାଢ଼ିବାକୁ ତାକୁ ଷ୍ଟ୍ରେନର୍ରେ ଆମେ ରଖିଥିଲେ, ଦେଖନ୍ତୁ କେତେ ପାଣି ବାହାରିଲା। ତ 1 କପ୍ ଦହିରୁ ପାଣି ଅଲଗା ହେଇସାରିଲା ପରେ ଦହିର କ୍ୱାଣ୍ଟିଟି ଦେଖନ୍ତୁ ଆଉ କେତେ ସୁନ୍ଦର ଭାବରେ ଦହି ପୁରା ଡ୍ରାଏ ହେଇଯାଇଛି। ତ ଏଇଭଳି ଭାବରେ ଯଦି ଆପଣଙ୍କ ପାଖରେ ଦହି ଅଛି ତ ଆପଣ ଡାଇରେକ୍ଟ ଦହି ଏମିତି ଆଡ଼୍ କରିପାରିବେ। ଯଦି ଟିକେ ପାଣି ମିଶା ଦହି ଅଛି ତ ଆପଣ ଏମିତି ଷ୍ଟ୍ରେନର୍ ସାହାଯ୍ୟରେ କିମ୍ବା ଧଳା କପଡ଼ା ସାହାଯ୍ୟରେ ଏମିତି ପାଣି ବାହାର କରିବେ। ଟିକେ କଲର୍ ପାଇଁ ମୁଁ ଏଇଠି କେଶର ଟିକେ ଆଡ଼୍ କରିଛି। କେଶର ଆଡ଼୍ କରିକି ଆପଣ ଭଲସେ ମିକ୍ସ କରିନେବେ। ତ ଏବେ ଆମେ ସେମ୍ ପ୍ୟାନ୍ରେ 3 ଚାମଚ ଦେବା ଆମେ ଦେଶୀ ଘିଅ। ସେଥିରେ ଆମେ ଦହିକୁ ଆଡ଼୍ କରିବା। ଏବେ ଭଲସେ ମିକ୍ସ କରିବା। ଦେଖିବେ ଥରେ ବନାନ୍ତୁ, ତାପରେ ଆପଣ ନିଜେ ହିଁ ସବୁବେଳେ ବନେଇବେ। ବହୁତ ପ୍ରକାର ହାଲୁଆ ଖାଇଛନ୍ତି, କିନ୍ତୁ ଏଇ ଯେଉଁ ଦହି ହାଲୁଆ ଟିକେ ଥରେ ବନାନ୍ତୁ। ଏଇଠି ଆମେ ଟେଷ୍ଟ ପାଇଁ ଅଳ୍ପ କିଛି ଚିନି ନେଇଛି। ଆପଣ ଚିନି ଜାଗାରେ ମିଶ୍ରି ଗୁଣ୍ଡ କିମ୍ବା ଗୁଡ଼ ମଧ୍ୟ ନେଇପାରିବେ। ଏବେ ଭଲସେ ମିକ୍ସ କରିବା। ଭଲସେ ମିକ୍ସ କରିସାରିଲା ପରେ ଚିନି ଟିକେ ମେଲ୍ଟ ହେଇଗଲେ ଆମେ ଯେଉଁ ଭାଜିକି ରଖିଥିଲେ ଡ୍ରାଏ ନଟ୍ସ ଆଉ ନଡ଼ିଆ କୋରାର ପାଉଡ଼ରକୁ ଆମେ ବର୍ତ୍ତମାନ ସେଥିରେ ଆଡ଼୍ କରିବା। ଦହିର କ୍ୱାଣ୍ଟିଟି ଆପଣ ଯଦି ଚାହିଁବେ ବେଶୀ କମ୍ କରିପାରିବେ। ଯଦି ଅଧିକ କ୍ୱାଣ୍ଟିଟିରେ ବନେଇବାକୁ ଚାହୁଁଛନ୍ତି ତ ସବୁ ଜିନିଷର ଟିକେ କ୍ୱାଣ୍ଟିଟି ଆପଣ ବଢ଼େଇ ପାରିବେ। ଗୁଡ଼ରେ ବନେଇଲେ ତା'ର ଗୋଟେ ନ୍ୟାଚୁରାଲ୍ କଲର୍ ବି, ଗୋଟେ ଡିଫରେଣ୍ଟ କଲର୍ ବି ଆସିଯିବ। ତ ଆପଣ ଚାହିଁଲେ ଗୁଡ଼ରେ ବନେଇବେ କିମ୍ବା ଚିନିରେ ବନେଇବେ। ଯେହେତୁ ମୁଁ ଚିନିରେ ବନେଇଛି ଆଉ ସେଥିରେ ଟିକେ କେଶର ବି ଆଡ଼୍ କରିଛି, ତ ଗୋଲ୍ଡେନ୍ କଲର୍ ବି ଟିକେ ଆସିଯାଇଛି। ଏଥିରେ ଆମେ ଟେଷ୍ଟ ପାଇଁ ଗୁଜୁରାତି ପାଉଡ଼ର ଏଥିରେ ଆଡ଼୍ କରିବା। ଭଲସେ ମିକ୍ସ କରିସାରିଲା ପରେ ଦେଖନ୍ତୁ ଏଇଭଳି ଭାବରେ ଶୁଖିଲା ହେଇ ଆସିଲେ ଆପଣ କ'ଣ କରିବେ ନା ଏବେ ଆମେ ତାକୁ ଥଣ୍ଡା ହେବାକୁ ଛାଡ଼ିବା। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଦହିର ହାଲୁଆ ବନିଯାଇଛି। ଏବେ ଆମେ ତାକୁ ଗୋଟେ ବାଉଲରେ ଆମେ ତାକୁ ସର୍ଭ କରିବା। ଓଡ଼ିଶା ବାହାରେ ରାଜସ୍ଥାନର ସ୍ପେଶିଆଲି ତାଙ୍କର ଟ୍ରାଡ଼ିସନାଲ୍ ରେସିପି ଦହି ହାଲୁଆ, ଯେଉଁଟାକି ବହୁତ ହି ଫେମସ୍। କିନ୍ତୁ ଏଇ ଯେଉଁ ଦହି ହାଲୁଆ ଆପଣ ଥରେ ବନାନ୍ତୁ, ଦେଖିବେ ଓଡ଼ିଶାରେ ବି ଫେମସ୍ ହେଇଯିବ। ମୁଁ ତ ଥରେ ବନେଇଲି, ଟ୍ରାଏ କଲି, ଦେଖିଲି, ବହୁତ ହି ଟେଷ୍ଟି ଲାଗିଲା। ଆପଣ ଆଗକୁ ନବରାତ୍ରି ଆସୁଛି, ତ ସ୍ପେଶିଆଲି ଏଇଭଳି ଭାବରେ ହାଲୁଆ ବନାନ୍ତୁ, ମାଆଙ୍କ ପାଖରେ ଭୋଗ ଲଗାନ୍ତୁ, ତାପରେ ଆପଣ ନିଜେ ଖାଆନ୍ତୁ, ତାପରେ କମେଣ୍ଟରେ ଲେଖିବେ କେମିତି ବନିଛି ବୋଲି। ବହୁତ ହି ଟେଷ୍ଟି ବନିଛି, ବହୁତ ହେଲ୍ଦି ବି ବନିଛି। ଆପଣ ଦେଖିକି ବି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ବନିଛି। ବହୁତ ଜିନିଷରେ ହାଲୁଆ ବନାଯାଏ, ସ୍ପେଶିଆଲି ସୁଜି, ବେସନ, ଅଟା, ମଇଦା, ବହୁତ ଜିନିଷରେ ତ ବନା ହେଇଛି। କିନ୍ତୁ ଆପଣ ଥରେ ଏଇଭଳି ଭାବରେ ଦହିରେ ତ କେବେ ବନେଇ ନଥିବେ। ଦହିରେ ଥରେ ବନାନ୍ତୁ, ତାପରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ଗୋଟେ ୟୁନିକ୍ ଟାଇପ୍ରେ ବନିବ, ତା'ର ଟେଷ୍ଟ ବି ବହୁତ ଡିଫରେଣ୍ଟ ଟାଇପ୍ରେ ଆସିବ। ଆଉ ହଁ, ଆପଣ ଯଦି ଟିକେ ପତଲା କରିବାକୁ ଚାହୁଁଛନ୍ତି, ତ ସେଥିରେ ଆପଣ 3ରୁ 4 ଚାମଚ କିମ୍ବା 1 କପ୍ କ୍ଷୀର ଆଡ଼୍ କରିପାରିବେ। ମୁଁ ତ ଏମିତି ଶୁଖିଲା ବନେଇଛି, ତ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ବିନ୍ଦୁ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଛୋଟିଆ ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।